ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଗୋଟେ ଝିଅ ତା ବାପାଙ୍କୁ ପଚାରିଲା, ବାପା ମତେ ତ ଭଲ ଘର ଭଲ ବର ଦେଖିକି ଦେଇଦେଲ, କିନ୍ତୁ ତମର ସ୍ନେହ, ମାର ପଣତ କାନିର ସେ ବାସ୍ନା, ଆଉ ଭାଇ ଭଉଣୀଙ୍କର କଳି ଆଉ ଝଗଡା ସ୍ନେହ ସବୁ କୋଉ ବାକ୍ସରେ ଦେଇକି ବିଦା କରିବ? ତମେ ମତେ ଛୋଟ ବେଳୁ କୋଳେଇ କାଖେଇ ବଡ କଲ, କିନ୍ତୁ ସତରେ ସେତେବେଳେ ତ ମୁଁ ଅନୁଭବ କରିପାରିଲିନି ଆପଣଙ୍କ ମନରେ ଏତେ ଛନ୍ଦ କପଟ ଥିଲା। ଯେତେବେଳେ ମୋର ବାହାଘର ବୟସ ହେଇଗଲା ନା, ତମେ ଭଲ ଘର ଦେଖିକି ବାହାଘର କରିଦେଲ, ହେଲେ ଜୀବନ ଯାକ ନା ମତେ ତମଠୁ ଦୂର କରିଦେଲ ବାପା। ସତରେ ଥରଟେ ବି ମୋ କଥା ଭାବିଲନି, କେମିତି ସେ ଏକୁଟିଆ ହେଇକି ସେ ଘରେ ବଞ୍ଚିବି, କାହାକୁ ଭରସା କରିବି, କାହାକୁ ଖୋଲିକି ମୋ ମନ କଥା କହିବି, ଆଉ କାନ୍ଦିଲେ ମୋ ଆଖିର ଲୁହକୁ କିଏ ପୋଛିଦେବ? ସତରେ ବାପା ତମେ ନା ଭାରି ନିଷ୍ଠୁର। ବାପା ନା କାନ୍ଦିକି କହିଲା, କଣ କରିବି ଝିଅ, ଦୁନିଆର ରୀତିଟା ନା ସତରେ ଭାରି କଠୋର।